नमस्कार अर्गस ग्राउंड जीरो को स्वागत करीमा कोरोना परे एबे डेंगू डर खासकरी डर राजधानी रे बेस परिमाणे बढ़िबा लागी छि। 24 घंटे पुणी चिन्हट होती 32 जन डेंगू रोगी। भुवनेश्वर डेंगू रोगी संख्या 453 को वृद्धि पाई गतकाली 30 जन डेंगू रोगी चिन्हट होते यारी मध्य राजधानी में डेंगू में आक्रांत हो जड़े नाबालिकार मृत्यु घटी अभियोग अन्यपटे स्थित अनायत होगापर बीएमसी निद भांगी बीएमसी पक्ष एक स्वतंत्र स्वास्थ्य टीम गठन करीम राजधानी विभिन्न अंचल में बुलवा सहित डेंगू सर्वेक्षण जारी रखिंट सेपटे प्रति संवेदनशील अंचल में दैनिक 280 टंका हिसाब से 20 जन लेखाएं लोक नियोजित करने को योजना कर स्वास्थ्य विभाग अनेपटे डेंगू मुकाबला करिवारे बीएमसी फेल मारिथिबा अभियोग करछि बीजेपी कैपिटल हॉस्पिटल रे डेंगू वार्ड खोलिबा को भुवनेश्वर बीजेपी पक्ष दावी कराउछि। तबे दृश्य केवल राजधानी नुहे राज्य विभिन्न अंचल वर्तमान विभिन्न जिलूर यह डेंगू समस्या सामना को आसला कोरोना पर वर्तमान डेंगू डरा तेरे इन्हें बीएमसी कमिश्नर कौन रखी प्रतिक्रिया शुणु तो डेंगू डेथ विषय में मो पाखे कौन सी प्रकार सूचना नहीं किंतु डेंगू रो केसेस अच्छी विभिन्न एरिया रे एंड तार प्रतिकार पाई स्टेप्स बीएमसी तरफ रु हेल्थ रो टीम सहित मिसिकी निया होची घर घर बुलिकी डेंगू विषय में सचेतन करा जाउची जदि कोठी सोर्स रही से सोर्स टाकु रिमूव करिया पाई मध्ये कार्यनुष्ठान ग्रहण करा जाउची। आपण शुणुले बीएमसी कमिश्नर संजीव सिंह का प्रतिक्रिया जहाँ रही लोक सचेतन कराऊ घर घर बोली अनेपटे जोठी सोर्स अर्थात मशार उत्पत्ति स्थल जहाँ रही से जगह को किभली भाव में सफा करा दृष्टि दि जा प्रतिक्रिया तेरे गंजाम जिले में डेंगूर स्टाटस कौन रही खासकर ब्रह्मपुर महानगर निगम कमिटी रही स्थित से संपर्क अधिक सूचना पाई रही प्रतिनिधि पीतांबर नाहक। पीतांबर पूरा गंजाम डिस्ट्रिक्ट जो देखा डेंगूर स्टाटस कौन रही खासकर महानगर निगम एरिया रे डेंगू स्थिति कौन रही कारण अनेक जगार आम देखीचे बहुत समय रिपोर्टिंग कर दृश्य भी देखते अलिया कूढ़ अलिया गदाई ड्रेनेज सफाई पानी लोक से बसवास करते जोटा कि मशा उत्पत्ति स्थल कहले भूल हम ना तेनाली डेंगू व्यापार संभावना ढेर अधिका रही है तेनाली प्रिकसनरी मेजर हिसाब से बर्तमान सुधा बीएमसी पक्ष कौन पदक्षेप नि नीलिमा निश्चित भाव कहीपर जदिओ गंजाम जिले में डेंगू वर्तमान जड़े ही चिन्हट होती ता पुणी ब्रह्मपुर सहर भितर जड़े चिन्हट होते गत सप्ताह तांकर स्वास्थ्य अवस्था संपूर्ण भाव भल थी गोटे प्रकार सूचना मिलूँ कि सब बड़ कथा हो जे बीएमसी एथिप्रति नजर दृष्टि कहीं दूना मुझको थोड़े चित्र देखी जो भाव में ब्रह्मपुर सहर छाती ऊपर कहुता गांधीनगर मुख्य रास्ता वर्तमान केमती क्यों अवस्था रही आपड़ देखिले ही विश्वास करेंगे जे गोटे जनगहलीपूर्ण रास्ता मुख्य रास्ता संपूर्ण भाव ड्रेनेज भुशुड़ी पड़ी एवं ड्रेनेज रे वर्ष वर्ष धरिकी एमती पानी मध्ये जमिकी रहुची विशेष भाव जितेबले वर्षा दिन आसे सेतेबले बीएमसी रो चेता पसे विभिन्न संगठन तरफ जितेबले आंदोलन हुए सेतेबले एभली भाव ड्रेनेज को मरामती पाई बीएमसी तरफ मध्ये गोटे योजना करा जाए किंतु सबुठ बड़ कथा होची वर्तमान गत 2 रु 3 दिन हैला एमती वर्षा होची किंतु बीएमसी रो अधिकारी हुंतु बा जनस्वास्थ्य अधिकारी हुंतु कौनसी अधिकारी प्रत्येक जगह बुलिबार देखा मिलूना कहीं जदिओ से माने ब्लीचिंग पकेबा कथा कहबा पूरा अंचल को विशोधन करने कथा कहबा ए सब को जमती कहार निघा ना से गोटे बड़ प्रमुख समस्या पलटुची विशेष करके आम जो चित्र देखाऊ से चित्र ही बयान करुच्छे जे बीएमसी केते चेतुची एवं जनस्वास्थ्य विभाग जिला आर स्वास्थ्य विभाग केते चेतुछंती जदिओ वर्तमान गंजाम जिले में आम जाने पूर्व वर्ष मानक जदिओ डेंगू चिन्हट मात्राधिक होता है किंतु चलित बर्ष डेंगू चिन्हट जदिओ जड़े चिन्हट होती किंतु सबुठारु बड़ कथा होची आग को केमती आकु एड़ाई दिया जाई पारिबो से दिगरे दृष्टि देवार आवश्यकता रही जदि एमती चित्र जे ए होची गोटे भात हांडी गोटे एमती प्रत्येक वार्ड में प्रत्येक मुख्य रास्तार यही भाव में दृश्य सामना को आसुची तो निश्चित भाव बीएमसी एथप्रति कहीं दृष्टि दूनी कहीं एमती बर्षा दिन हेले लोक मैंने हईराण हरकत होती गोटे बड़ समस्या पलटुची तो एथप्रति जितेबले लोक मानकर समस्या सृष्टि होती लोक मैंने बारंबार अभियोग करते वार्ड्रे काम चलुच्छे तार किसी समय पर किसी दिन पर पुणी आउ थे बंद हो जाऊँगी जारी फल बर्षा दिन तमाम पा आसिकी जमुची एवं सेठारे निश्चित भाव मशा मसी वृद्धि होकर बड़ समस्या होती कहीं आप जानती सबुठ बड़ कथ
ବ୍ରହ୍ମପୁର ସହର ଗୋଟିଏ ଯେଉଁ ଛୋଟ ସହରରେ ଜନବସତି ଅନେକ ରହିଛି, ଘରକୁ ଘର ଲାଗିକି ରହିଥାଏ, ଏବଂ ସେହି ଜାଗାରେ ଯେତେବେଳେ ଡ୍ରେନେଜ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ପାଲଟିଥାଏ। ସହର ଭିତରେ ମଧ୍ୟ ଅଣ୍ଟାଏ ଅଣ୍ଟାଏ ପାଣି ମଧ୍ୟ ରୁହେ, ଯଦିଓ ଘଣ୍ଟାଏ ଦୁଇ ଘଣ୍ଟା ବର୍ଷା ହୋଇଯାଏ। ତ ଏହି ସ୍ଥିତିରେ ବିଏମ୍ସି କାହିଁକି ଚେତୁନି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ବିଏମ୍ସି କାହିଁକି ଚେତୁନି ଯେତିକି ବଡ଼ ପ୍ରଶ୍ନ ପିତାମ୍ବର, ତାଠୁ ବଡ଼ କଥା ହେଉଛି ତାହେଲେ ଚେତିବ କେବେ? କାରଣ ଯଦି ଡେଙ୍ଗୁ ରୋଗୀ ଜଣେ ଚିହ୍ନଟ ହୋଇଛି ଯେ କାଲି କିଛି ସଂଖ୍ୟା ନ ବଢ଼ିବ ବୋଲି ମଧ୍ୟ କେହି ବି କହିପାରିବେନି, ତେଣୁ ତା ପୂର୍ବରୁ କ'ଣ ପଦକ୍ଷେପ ନେଉଛି ସେଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ଆମ ସାଥିରେ ଯୋଡ଼ିଛନ୍ତି ଆମ କଟକ ପ୍ରତିନିଧି ଇମ୍ରାନ। ଇମ୍ରାନ, କଟକର ସ୍ଥିତି କ'ଣ ତା ଶବ୍ଦରେ ବୟାନ କରିବାର ଆବଶ୍ୟକତା ନାହିଁ, କାରଣ ଦିନ ଦିନ ଧରି ଆମେ ଦେଖି ଆସୁଛେ ଜାଇକା କାମ ତ ଏପର୍ଯ୍ୟନ୍ତ ସରିନି। କଟକର ଡ୍ରେନେଜ୍ ଅବସ୍ଥା ନ କହିବା ହିଁ ଭଲ, ଅସରାଏ ବର୍ଷା ହେଲେ ଲୋକଙ୍କ ଘରେ ପାଣି, ତେଣୁ ଯେମିତି ଲାଗେ କି ଡେଙ୍ଗୁ ପାଇଁ ମାନେ ପ୍ରକୃଷ୍ଟ ସ୍ଥଳୀ ହେଉଛି କଟକ ସହର। ତେଣୁ ଯେଉଁଭଳି ଭାବରେ ଡେଙ୍ଗୁ ବର୍ତ୍ତମାନ ଡରେଇଲାଣି, ସିଏମ୍ସି ଏବେ କ'ଣ ପଦକ୍ଷେପ ନେଉଛି? ଦେଖନ୍ତୁ ନୀଳିମା, ଯେହେତୁ ଆପଣ ଜାଣିଥିବେ ବର୍ତ୍ତମାନ କରୋନା ମହାମାରୀ ଗୋଟେ ପଟେ ଲୋକଙ୍କୁ ଡରଉଥିବା ବେଳେ ଅନ୍ୟପଟେ ଡେଙ୍ଗୁ ଏବେ ଲୋକଙ୍କୁ ଅଧିକ ଡରାଇବାର ଲାଗିଛି। କାହିଁକିନା ଆପଣ ଜାଣିଥିବେ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 500 ଲୋକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକରେ ମଧ୍ୟ ତାକୁ ନେଇକି ଭୟ ବଳିଲାଣି, ଏବଂ କଟକ ସିବି ମେଡ଼ିକାଲରେ ବର୍ତ୍ତମାନ ସୁଦ୍ଧା 10 ଜଣ ଡେଙ୍ଗୁ ରୋଗୀ ମଧ୍ୟ ସେଠି ଭର୍ତ୍ତିଛନ୍ତି। ଭଦ୍ରକରୁ ବାଲେଶ୍ୱର ଏବଂ କଟକରୁ କିଛି କିଛି ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେଠି ଭର୍ତ୍ତି କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଥିବେ କଟକ ସହରରେ ଅସହାୟ ବର୍ଷା ହେଲେ ପାଣି ମଧ୍ୟ ଜମିଯାଏ, ଜଳବନ୍ଦୀ ସମସ୍ୟାର ସୃଷ୍ଟି ହୋଇଥାଏ, ଏବଂ ତାଦ୍ୱାରା ପରିମଳ ବିପର୍ଯ୍ୟସ୍ତ ବ୍ୟବସ୍ଥା ରହିଛି, ତାଦ୍ୱାରା ମଧ୍ୟ ମଶା ବଂଶମାନ ବୃଦ୍ଧି ହୁଏ। ମୁଁ ତାର କିଛି ତାଜା ଉଦାହରଣ ଦେଖେଇବି ବା ଦୃଶ୍ୟ ବର୍ତ୍ତମାନ ଦେଖେଇବି। ଏ ହେଉଛି କଟକ ସହରର ଦେଉଳସାହି ଅଞ୍ଚଳର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଏଠି ଯେହେତୁ ସହର ଭିତରେ ଡମ୍ପିଙ୍ଗ ୟାର୍ଡ ବ୍ୟବସ୍ଥା କରିଦେଇଛି, ଏଠି ଡଷ୍ଟବିନ୍ ରଖିଦେଇଛି, ଏଠି ଅଡ଼ିଆ ମଧ୍ୟ ଗଦାଯାଉଛି, କିନ୍ତୁ ତା ପୂର୍ବରୁ ଯେଉଁ ପାଣି ଆପଣ ଦେଖିପାରୁଥିବେ ସେ ପାଣିରେ ମଶା ବଂଶ ମଧ୍ୟ ସେଠି ବୃଦ୍ଧି ହେଉଛି, ଏବଂ ତାକୁ ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ସେଠି ଦେଖିପାରୁଥିବେ ସେ ମଶାଙ୍କ ବଂଶ ସେଠି କେମିତି ବୃଦ୍ଧି ହେଉଛି। କାହିଁକିନା ଆପଣ ଜାଣିଥିବେ ଯେଉଁ ମଶା ବଂଶକୁ ନିପାତ କରିବା ପାଇଁ ଯେପରି ଭାବରେ ମଶାମରା ଧୂଆଁ ଏବଂ ମଶାମରା ତେଲର ଯେଉଁ ବ୍ୟବହାର କରାଯିବା କଥା ତାହା ମଧ୍ୟ ସଠିକ୍ ଭାବରେ ସିଏମ୍ସି ପକ୍ଷରେ ପକାଯାଉ ନାହିଁ, ଯାହାଦ୍ୱାରା କି ମଶା ବଂଶ ଏବେ ବୃଦ୍ଧି ହେଉଛି, ଏବଂ କେଉଁଠି ନା କେଉଁଠି ଏହା ଡେଙ୍ଗୁ ଆଗାମୀ ସମୟରେ ଡେଙ୍ଗୁ ରୋଗ ହୋଇପାରେ ବ୍ୟାପିପାରେ ବୋଲି ଲୋକଙ୍କ ମନ ଭିତରେ ମଧ୍ୟ ଭୟ ରହିଛି, ଏବଂ ତାକୁ ନେଇକି ଅନେକ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପ୍ରଶ୍ନ ଉଠିଲେଣି ସିଏମ୍ସିର ଯେ ଏହି କାର୍ଯ୍ୟକାରିତାକୁ ନେଇକି, ଏବଂ ସେମାନେ ଯେଉଁ କହିପାରିବା ଆମେ ଯେହେତୁ ସିଏମ୍ସି ପକ୍ଷରେ କୌଣସି ପଦକ୍ଷେପ ନିଆଯାଉନି ତାକୁ ନେଇକି ଅଭିଯୋଗ କରୁଛନ୍ତି। ସେଥିପାଇଁ ଆମେ ଆଲୋଚନା କରିବା, ଆମ ସହିତ ଏଠାକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯୁବକ ଅଛନ୍ତି, ସାହି ମୁରବୀ ଅଛନ୍ତି, ଯେଉଁ କଟକ ମହାନଗର ନିଗମ ପକ୍ଷରୁ ଯେଉଁ କୁହାଯାଉଛି ଯେ ଡେଙ୍ଗୁ ବର୍ତ୍ତମାନ ଚିନ୍ତା ବଢ଼ାଇଲାଣି, ଏବଂ ଯେହେତୁ ଆମେ ଅଡ଼ିଆ ଆବର୍ଜନା ଗଦାଗଦା ଅଛି, ଯେଉଁ ମଶା ତେଲ ବା ମଶା ଧୂଆଁ କିପରି ଭାବରେ ସିଏମ୍ସି ପକାଉଛନ୍ତି ପକାଉନି ଆପଣଙ୍କ ଏରିଆରେ? ମୁଁ ସତ୍ୟବ୍ରତ ମିଶ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି। ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଅପାରଗତା ସୃଷ୍ଟି ହେଇଛି ଏଠି କଟକ ନଗର ଜିଲ୍ଲା ଜଳବନ୍ଦୀ, ବର୍ଷା ଟିକେ ହେଲେ ପାଣି ଭର୍ତ୍ତି ହୋଇଯାଉଛି, ନାଳ ସଫା ହେଉନଥିଲା। ଏ ଯେଉଁ ପୌର ନିର୍ବାଚନ ଆଗକୁ ଅଛି ସେଥିପାଇଁ ତରବରିଆ ଭାବେ ମ୍ୟୁନିସିପାଲିଟି ଅପାରଗତା ଲୁଚାଇବା ପାଇଁ ନାଳ ସଫା କରୁଛନ୍ତି, ନାଳ ସଫା ଯେଉଁ କରୁଛନ୍ତି ପଙ୍କ କାଢ଼ୁଛନ୍ତି, ସେ ପଙ୍କ ବର୍ଷା ପାଣିରେ ପୁଣି ନାଳ ଭିତରେ ପଶିଯାଉଛି, ବାରମ୍ବାର ଏ ଡମ୍ପିଆଡ଼ ବି ଉଠୁନି, ନଳିଆ ସଫା ହେଉନି, ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ଅପାରଗତା। ଏ ମ୍ୟୁନିସିପାଲିଟି ଇଲେକ୍ସନ୍ ବି କରୁନି ସରକାର, ସରକାର ସେଥିପାଇଁ ଚୁପ୍ ରହିଛି। ପ୍ରତ୍ୟେକ ମାନେ ନାଳ ନର୍ଦ୍ଦମା ସଫା ନେବାରେ ମଶା ହେଉଛନ୍ତି, ଲୋକମାନେ ମାନେ ଡେଙ୍ଗୁର ସମସ୍ୟା ଯେଉଁ ବ୍ୟାପିଛି ସେଥିପାଇଁ ଡେଙ୍ଗୁ ସକାଶେ ଲୋକମାନେ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି। ଏଠି ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଛି, ଏଠି ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ଅପରାଧ। ଆମେ ଏଠି ନିନ୍ଦା କରୁଛୁ ମ୍ୟୁନିସିପାଲିଟିକି, ମ୍ୟୁନିସିପାଲିଟି ଏତେ ଅପରାଧରେ ଚାଲିଛି, କଟକ ସହରବାସୀ ସମ୍ପୂର୍ଣ୍ଣ ମାନେ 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 ଏହାକୁ ବିରୋଧ କରୁଛନ୍ତି। ଆମ ସହିତ କିଛି ସାହି ବାସିନ୍ଦା ଅଛନ୍ତି, ମଧ୍ୟ ସାହି ମୁରବୀ ଅଛନ୍ତି, ସେମାନେ ଯେହେତୁ ଏହି ସମସ୍ୟାକୁ ନେଇକି ସ୍ମାରକପତ୍ର ବା ଦାବିପତ୍ର ମଧ୍ୟ ଦେବା ପାଇଁ ଯାଇଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ ସମସ୍ୟାକୁ ନେଇକି ଯାଇଥିଲେ ଦାବିପତ୍ର ଦେବା ପାଇଁ, ଆଉ କ'ଣ ଆପଣଙ୍କ ଅଞ୍ଚଳରେ ଅଧିକ ସମସ୍ୟା ବର୍ତ୍ତମାନ ରହୁଛି ଡେଙ୍ଗୁକୁ ନେଇ? ଦେଖନ୍ତୁ, ଆଜି ଆମେ ସାହି ତରଫରୁ, ଆମ ଦେଳ ସାହି ପୂଜା କମିଟି, ଆମେ ଉନ୍ନୟନ କମିଟି ତରଫରୁ, ଆମେ ମ୍ୟୁନିସିପାଲିଟି କମିଶନର ଅନନ୍ୟ ଦାସଙ୍କୁ ଆମେ ଏକ ସ୍ମାରକପତ୍ର ଦେଇକି ଆସିଛୁ। ଏଇ ଯେଉଁ ଏପଟେ ଏରିଆରେ ଯେଉଁ ସମସ୍ୟା ଅଛି, ଜଳବନ୍ଦୀର ସମସ୍ୟା ଅଛି, ଅଳ୍ପ ଟିକେ ବର୍ଷା ହେଲେ ମଧ୍ୟ ଛକରେ ସାହି ଘର ବସ୍ତିମାନଙ୍କରେ ପାଣି ପଶିଯାଉଛି, ସେ ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ଯେଉଁ ନାଳ ଆପଣ ଡମ୍ପିଂ ପ୍ୟାଡ୍ କଥା କହୁଥିଲେ, ଏଇଠି ଆପଣ ଦେଖିପାରନ୍ତି ରେଗୁଲାର ଏଇଟା ସଫା ହେଉନି, ମଶା ମାଛି ତାଦ୍ୱାରା ଡେଙ୍ଗୁ ପ୍ରଭାବିତ ହେଉଛନ୍ତି ଲୋକମାନେ। ମ୍ୟୁନିସିପାଲିଟିରୁ ଆପଣ ମେଡ଼ିକାଲରୁ ଆପଣ ତଥ୍ୟ ନେଇପାରିବେ ଡେଙ୍ଗୁରେ କେତେ ଆକ୍ରାନ୍ତ ହେଉଛନ୍ତି। ତେଣୁକରି ଆମର ଏଇ ଜଳ ସମସ୍ୟା ବିଷୟରେ ଆମେ ଆଜି ଯାଇଥିଲୁ, ଏଇଠି ଗୋଟେ କଲଭର୍ଟ ଅଛି, ସେ କଲଭର୍ଟଟା ପୁରା ବନ୍ଦ ହୋଇଗଲେ, ଟିକେ ବିନ୍ଦୁଏ ମଧ୍ୟରୁ ପାଣି ଯାଉନି। ସାହି ପଡ଼ିଶା ମିଶି ଆମେ ତାକୁ ବାଉଁଶରେ କେଞ୍ଚିକରି ଚେଷ୍ଟା କରିଥିଲୁ, ପାଣି ଯିବାରୁ ଯାଉନି। ଏଇଠି ଆପଣ ପାଖରେ ଯାଆନ୍ତୁ, ସେଠି ଗୋଟେ ତରା ବିଲ ଅଛି, ସେ ବିଲରେ ନାଗଦଳ ପ୍ରାୟ 10-12 ଏକର ଜମିରେ ସେ ପାଣିରେ ନାଗଦଳ ପୁରା ଭର୍ତ୍ତି ହୋଇଛି, ତା'ର କୌଣସି ସଫା କେହି ଦାୟିତ୍ୱ ନେଉନାହାନ୍ତି। ତେଣୁ ସେ କ'ଣ ପାଇଁ ସେଠି ହେଇଛି, ଏ ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ଅପାରଗତା, ଏବଂ ଯେଉଁମାନେ କର୍ପୋରେଟର ଥିଲେ ସେମାନେ କହୁଛନ୍ତି ଆମ ଦାୟିତ୍ୱରେ ଅଛି, ଯେପର୍ଯ୍ୟନ୍ତ ନିର୍ବାଚନ ହେଇନି କୁଆଡ଼େ ଆମ ଦାୟିତ୍ୱରେ ଅଛନ୍ତି, କିନ୍ତୁ କାହାର ଦେଖା ଦର୍ଶନ ମିଳୁନାହିଁ କି ଆମେ ଯଦି କାହାକୁ
ଅଭିଯୋଗ କରୁଛି ତା'ର କୌଣସି କାର୍ଯ୍ୟକ୍ରମ ଆଗକୁ ବଢ଼ିପାରୁନି। ତେଣୁ ଆମେ ଦାବି କରୁଛୁ ଏ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଅପାରଗତା ସରକାର ବସିଛି, ରାଜ୍ୟରେ ଯେଉଁ ନବୀନ ସରକାର ଅଛି, ସେ କୌଣସି ଅପାର ମାନେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଅପାରଗତା ମାନେ କରିପାରୁନି। ସରକାର ରାଜ ଚାଲିଛି, ତେଣୁକରି ଆମେ ଚାହୁଁଛୁ, ଜନସାଧାରଣ ଚାହୁଁଛୁ ଆମର ଏଇ ସମସ୍ୟା କେମିତି ସମାଧାନ ହେଉ, ଏ ସରକାର ବଦଳୁ, ମ୍ୟୁନିସିପାଲିଟିରେ ଗୋଟେ ଭଲ ନୂଆ ସରକାର ଆସୁ, କିଛି କାର୍ଯ୍ୟକ୍ରମ ଯେମିତି ଆଗରୁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପ୍ରତିଦିନ ଏବେ ବଢ଼ୁଛି। କଟକ ଯେହେତୁ ପରିମଳ ବିପର୍ଯ୍ୟସ୍ତ ବ୍ୟବସ୍ଥା ବର୍ତ୍ତମାନ ରହୁଛି, ମ୍ୟୁନିସିପାଲିଟି ତରଫରୁ କେହି ଆସୁଛନ୍ତି କି ମଶା ଧୂଆଁ ଏବଂ ମଶା ତେଲ ପକାଇବା ପାଇଁ, ମଶା ମାରିବା ପାଇଁ? ମୁଁ ଆଜ୍ଞା ବିଜୟ କୁମାର ସେଠୀ, ଦେଉଳ ସାହି ବାସିନ୍ଦା। ବର୍ତ୍ତମାନ ମହାନଗର ନିଗମର ସମ୍ପୂର୍ଣ୍ଣ ସ୍ଥାଣୁ କୌଣସି ଅଫିସର ଆସୁନାହାନ୍ତି, ମଶା ତେଲ ପଡ଼ୁନାହିଁ, କେବଳ ଧର୍ମକୁ ଆଖିଠାରେ ମାରିଲା ନାଁରେ କେବଳ ପୋଡ଼ା ମୋବିଲ ବ୍ୟବହାର କରୁଛନ୍ତି। ଟିଲ୍ଡେଡ଼ ବର୍ଷେ ହେବ ଆମର କୌଣସି ସଫା ହେଉନାହିଁ, ମଶା ମାଛି ପ୍ରବଳ, ଡେଙ୍ଗୁ ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ଡେଙ୍ଗୁ ବ୍ୟାପିଲାଣି। ଆପଣ ଏସ୍ସିବି ମେଡ଼ିକାଲ କଲେଜରେ ଦେଖନ୍ତୁ ଡେଙ୍ଗୁ ରୋଗୀ କେତେ ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ, ଏହାର କେମିତି ସୁବନ୍ଦୋବସ୍ତ କରାଯିବ, ଲୋକମାନେ କିଭଳି ଉପକୃତ ହେବେ, ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏହାକୁ ସୁବ୍ୟବସ୍ଥା କରାଯାଉ। ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ, ସ୍ଥାନୀୟ ବାସିନ୍ଦା ସାଇ ସଭାପତି ଥିଲେ, ଯୁବ ବିଜେପିର ସଭାପତି ମଧ୍ୟ ଥିଲେ। କଟକବାସୀଙ୍କ ଭିତରେ ବେଶ ଅସନ୍ତୋଷ, କାରଣ ନା ମଶା ଧୂଆଁ ଦିଆଯାଉଛି ନା ମଶା ତେଲ ପକାଯାଉଛି, ଯାହାଫଳରେ ଯେଉଁ ମଶା ବଂଶ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ତା ସହିତ ଡେଙ୍ଗୁ ଭୟ ବି ସୃଷ୍ଟି କରୁଛି। ତ ଦେଖିବାର କଥା ସିଏମ୍ସି ତ୍ୱରିତ ବେଗରେ କେବେ ସୁଦ୍ଧା ଏସବୁ ନେଇ ପଦକ୍ଷେପ ନେଉଛି। ଧନ୍ୟବାଦ ଇମ୍ରାନ, ତେବେ ଏନେଇ ଆମର ଆଲୋଚନା ଜାରି ରହିବ, କାରଣ ରାଜଧାନୀ ଯେଉଁଭଳି ଭାବରେ ବର୍ତ୍ତମାନ ଡେଙ୍ଗୁ ଡରରେ ବର୍ତ୍ତମାନ ରାଜଧାନୀବାସୀ ଆତଙ୍କିତ, ରାଜଧାନୀରେ ସ୍ଥିତି କେମିତି ରହିଛି ଏବଂ ଖାସ କରି କୋରାପୁଟରେ ମଧ୍ୟ ସେପଟେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ସୂଚନା ପାଇ ରହିଛନ୍ତି ମଧ୍ୟ ପ୍ରତିନିଧି ଗୋପାଳ ପାଡ଼ି। କିନ୍ତୁ ଏହି ବ୍ରେକ୍ ପରେ ବ୍ରେକ୍ରେ ସ୍ୱାଗତ। ତେବେ ବର୍ତ୍ତମାନ ସବୁଠୁ ଡେଙ୍ଗୁର ଭୟ ଅଧିକ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀ ଭୁବନେଶ୍ୱର ଯେଉଁଠି ସବୁଠୁ ଅଧିକ ଭିଆଇପି ଲୋକ ରୁହନ୍ତି, ସବୁ ଯେମିତି ଚାକଚକ୍ୟରେ ଭରପୁର, କିନ୍ତୁ ସବୁଠୁ ରୋଗ ବର୍ତ୍ତମାନ ଅଧିକ ଦେଖିବାକୁ ମିଳିଛି। ପାଖାପାଖି 430 ବର୍ତ୍ତମାନ ଯାହା ସୂଚନା ରହିଛି କି ଟେଷ୍ଟ କରାଗଲାଣି ଏବଂ 32 ପଜିଟିଭ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଇନେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ସାହୁ। ଚିନ୍ମୟୀ, ରାଜଧାନୀରେ ଡେଙ୍ଗୁର ସ୍ଥିତି କ'ଣ? କାରଣ ଏ ପର୍ଯ୍ୟନ୍ତ ବି ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇନି ଏବଂ ୱାର୍ଡ ଖୋଲିବା ପାଇଁ ମଧ୍ୟ ବିଜେପି ପକ୍ଷରୁ ଦାବି କରାଯାଇଛି। ତ ମୋଟାମୋଟି ପ୍ରଥମେ କୁହନ୍ତୁ ରାଜଧାନୀରେ ଡେଙ୍ଗୁର ସ୍ଥିତି କ'ଣ? ନିହାତି ଭାବେ ନୀଳିମା, ଯଦି କହିବା ରାଜଧାନୀରେ ମହାମାରୀ କରୋନା ଭିତରେ ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳିଛି। ଯଦି କହିବା ଟୋଟାଲି ସର୍ବମୋଟ 453 ଜଣ ଏବେ ସୁଦ୍ଧା ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଆଉ ସର୍ବାଧିକ ଯଦି ସବୁଠୁ ଅଧିକ କହିବା ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାରରେ ଚିହ୍ନଟ ହେଉଛନ୍ତି। ନର୍ଥ ଜୋନ୍ରେ ପାଖାପାଖି 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଯଦି କହିବା କଳ୍ପନା, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ତା ସହିତ କେବଳ ଭୁବନେଶ୍ୱର କାହିଁ କହିବା, ଭୁବନେଶ୍ୱର ପାଖାପାଖି ଅଞ୍ଚଳ ଯେମିତିକି ବାଳକାଟି, ବାଲିଅନ୍ତା ଏସବୁ ଅଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଯଦି କହିବା ଡେଙ୍ଗୁ ପାଇଁ କ୍ୟାପିଟାଲ ହସ୍ପିଟାଲରେ କୌଣସି ୱାର୍ଡ ଖୋଲାଯାଇ ନାହିଁ, ମାତ୍ର 30 ବେଡ୍ ରହିଛି ଡେଙ୍ଗୁ ରୋଗୀମାନଙ୍କ ପାଇଁ। କାଲି ଆମେ ଲୋକମାନଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ଆଜି ମଧ୍ୟ ଲୋକମାନଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଲୋକଙ୍କର ଗୋଟେ ହିଁ ଦାବି ରହିଛି, କେବଳ ଦିନ 11 ବେଳେ ଆସିକି ମଶା ଧୂଆଁ ଦେଇଦେଲେ ଯେ ଡେଙ୍ଗୁ କମିଯିବ ସେଇଟା ନୁହଁ, କେବଳ ସଚେତନତାରେ ହିଁ କେଉଁଠି ନା ଅଭାବ ଦେଖିବାକୁ ମିଳୁଛି। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେମାନଙ୍କର ଗୋଟେ ଦାବି ରହିଛି କି ଯଦି ଡେଙ୍ଗୁର ଟେଷ୍ଟିଂ ପାଇଁ କୌଣସି ସୁବିଧା ନାହିଁ, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଅଞ୍ଚଳରେ ସୁବିଧା ନାହିଁ, ଟେଷ୍ଟ କରିବାକୁ ଯିବାକୁ ହେଲେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ ପଡ଼ୁଛି ଏବଂ ଗୋଟେ ଟେଷ୍ଟିଂରେ ତାଙ୍କୁ 2000 ଖର୍ଚ୍ଚ କରିବାକୁ ପଡ଼ୁଛି। ଯଦି ବିଏମ୍ସି ତରଫରୁ କୌଣସି କ୍ୟାମ୍ପର ବ୍ୟବସ୍ଥା କରାଇ ଦିଆଯାଆନ୍ତା ଏବଂ ଫ୍ରି ଅଫ୍ କଷ୍ଟରେ ଲୋକମାନେ ଟେଷ୍ଟ କରିପାରନ୍ତେ, ତାହେଲେ ସେମାନଙ୍କ ପାଇଁ ସୁବିଧା ହୁଅନ୍ତା। ଆଉ ଗୋଟେ ମଧ୍ୟ ଲୋକମାନଙ୍କ ମନରେ ଗୋଟେ ଭୟ ଏବଂ ଲୋକମାନେ କନଫ୍ୟୁଜନରେ ରହୁଛନ୍ତି କି ଯେହେତୁ ଡେଙ୍ଗୁର ଲକ୍ଷଣ ଏବଂ କରୋନାର ଲକ୍ଷଣ କିଛିଟା ପାଖାପାଖି ସମାନ ରହୁଛି, ସେମାନେ ଜାଣିପାରୁନାହାନ୍ତି କି ସେମାନଙ୍କର କରୋନା ହେଇଛି ନା ଡେଙ୍ଗୁ ହେଇଛି। ତେଣୁକରି ଯଦି ତାଙ୍କର କ୍ୟାମ୍ପ କରା ହୁଅନ୍ତା, ଯଦି ପାଖରେ ଟେଷ୍ଟ କରି ହୁଅନ୍ତା, ତାହେଲେ ଲୋକଙ୍କର ସୁବିଧା ହୁଅନ୍ତା। ଏବଂ ବିଏମ୍ସି କଥା ଯଦି କହିବା, ବିଏମ୍ସି ତରଫରୁ ସ୍ୱତନ୍ତ୍ର ଟିମ୍ର ବ୍ୟବସ୍ଥା କରାଯାଇଛି, ପ୍ରତି ୱାର୍ଡ ୱାର୍ଡ ବୁଲି 20 ସଦସ୍ୟ ପ୍ରତି ୱାର୍ଡ ବୁଲିକି ସଚେତନ କରୁଛନ୍ତି। ଏବଂ ବିଏମ୍ସି ଯାହା କହୁଛି କି ମଶା ଧୂଆଁ ଦିଆଯାଉଛି ଏବଂ ମଶା ମରିବା ପାଇଁ ତେଲ ମଧ୍ୟ ପକାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଗୋଟିଏ ଅବହେଳା ରହିଯାଉଛି, ଯାହାଫଳରେ ଏଇ ମହାମାରୀ ସମୟରେ, ମହାମାରୀ କରୋନା ସମୟରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ଭୁବନେଶ୍ୱରରେ। ଏବଂ ଯାହା 2 ତଳେ ଗୋଟେ ନାବାଳିକା ମଧ୍ୟ ଡେଙ୍ଗୁରେ ମୃତ୍ୟୁ ହେବାର ଯାହା ସୂଚନା ମଧ୍ୟ ରହିଥିଲା ନୀଳିମା।
ନିହାତି ଭାବରେ ଚିନ୍ ଭାଇ, ସଂଖ୍ୟା ଏକରୁ ବଢ଼ି ବଢ଼ି ବର୍ତ୍ତମାନ 400 କ୍ରସ୍ କଲାଣି। ତ ନିହାତି ଭାବରେ ଏଇଟା ଗୋଟେ ହାଇ ଟାଇମ୍ କି ବିଏମ୍ସିକୁ ଚିନ୍ତା କରିବାର ଆବଶ୍ୟକତା ରହିଛି କି ରାଜଧାନୀରେ ଡେଙ୍ଗୁକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ। ଏବଂ ଯେମିତି ଆପଣ କହିଲେ ଟେଷ୍ଟିଂ କଥା କି କରୋନା ଏବଂ ଡେଙ୍ଗୁର ଲକ୍ଷଣ ଯେହେତୁ ପାଖାପାଖି ରହୁଛି, ଲୋକେ କ'ଣ ଟେଷ୍ଟ କରିବେ, ମାନେ ତାଙ୍କୁ କରୋନା ହେଇଛି ନା ଡେଙ୍ଗୁ ହେଇଛି, ସେ ନେଇ ସେମାନେ କନଫ୍ୟୁଜ୍ ହେଉଛନ୍ତି। ତ ଏଇ ନେଇ ବିଏମ୍ସି କମିଶନର କ'ଣ କହୁଛନ୍ତି, ଯଦିଓ କହୁଛନ୍ତି କି ଡୋର୍ ଟୁ ଡୋର୍ ବୁଲିବେ, ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି, ଟେଷ୍ଟ ପାଇଁ ସୁବିଧା କରାଯିବ, କିନ୍ତୁ ଟେଷ୍ଟିଂ ସଂଖ୍ୟା ଏବଂ ଟେଷ୍ଟିଂ ପାଇଁ ସେଣ୍ଟର ଏଇଟା ବେଶୀ ଗୁରୁତ୍ୱ ରଖୁଛି। ନିହାତି ଭାବରେ ଆମେ ଯାହା ବିଏମ୍ସି ଡେପୁଟି କମିଶନରଙ୍କ ସହ ଆଲୋଚନା କରୁଥିଲୁ, ସେ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଛନ୍ତି ଆଗକୁ ଏହା ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏବଂ ଯେହେତୁ ନୀଳାଦ୍ରି ବିହାର, ଶୈଳେଶ୍ରୀ ବିହାର, ନର୍ଥ ଜୋନ୍ରେ ବେଶୀ ସଂଖ୍ୟକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେଠାରେ ସ୍ୱତନ୍ତ୍ର କ୍ୟାମ୍ପର ମଧ୍ୟ ବ୍ୟବସ୍ଥା କରିବାର ଯାହା ଯୋଜନା ତାଙ୍କର ରହିଛି, ଯଥାଶୀଘ୍ର ଯଦି କ୍ୟାମ୍ପ ହେଉଛି ଏଇଟା ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ। ଯେହେତୁ ଟେଷ୍ଟରେ 2000 ଟଙ୍କା ଖର୍ଚ୍ଚ ହେଉଛି ପ୍ରତ୍ୟେକ ପରିବାରରେ, ଯାହା ଆମେ କାଲି ଗ୍ରାଉଣ୍ଡର ସ୍ଥିତି ଦେଖାଉଥିଲୁ, ପ୍ରତ୍ୟେକ ପରିବାରରେ ଜଣେ ଦୁଇଜଣ ପୁରା ପରିବାର ମେମ୍ବର ମାନଙ୍କୁ ହେଉଛି, ସମସ୍ତଙ୍କର ସେତିକି ଆର୍ଥିକ ଅବସ୍ଥା ଭଲ ନାହିଁ ଯେ ସେମାନେ ସମସ୍ତେ 2000 ଟଙ୍କା ଲେଖାଏଁ ଦେଇକି ଟେଷ୍ଟ କରିପାରିବେ। ତ ବିଏମ୍ସି ତରଫରୁ ଯାହା ଯୋଜନା ରହିଛି, ଆଗାମୀ ଦିନରେ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପର ବ୍ୟବସ୍ଥା ରହିବ, ଯାହାଫଳରେ କି ଲୋକମାନେ ସୁବିଧାରେ ଯାଇକି ଟେଷ୍ଟ କରିପାରିବେ ଏବଂ ଡେଙ୍ଗୁ ଟେଷ୍ଟିଂ ପରିସ୍ଥିତି ସୃଷ୍ଟି ହେଲା କାହିଁକି। ଯେତେବେଳେ ଗୋଟିଏ କିଏ ସାମ୍ନାକୁ ଆସିଲା, ସେବେଠାରୁ ବିଏମ୍ସି କାହିଁକି ତତ୍ପରତା ପ୍ରକାଶ କଲା ନାହିଁ, ମଶା ଧୂଆଁ କଥା କୁହନ୍ତୁ କି ମଶା ତେଲ କଥା କୁହନ୍ତୁ କି ଯେଉଁ ଜାଗାରେ ଅଳିଆ ଜମୁଛି କି ପାଣି ଜମୁଛି ସେଟା କେମିତି ସଫା ହେବ, ବିଏମ୍ସି କର୍ମଚାରୀଙ୍କୁ କେମିତି ନିୟୋଜିତ କରାଯିବ, ସେଇ ନେଇ ବିଏମ୍ସି କାହିଁକି ତ୍ୱରିତ ପଦକ୍ଷେପ କିଛି ନେଲାନି, ଯାହାଫଳରେ କି ସଂଖ୍ୟା 1ରୁ ବଢି ବର୍ତ୍ତମାନ 400 କ୍ରସ୍ କଲାଣି। ଯଦି ଡେଙ୍ଗୁ କଥା ଆମେ କହୁଛେ, ଡେଙ୍ଗୁ ମୁଖ୍ୟତଃ ସଫା ପାଣି ଏବଂ ସ୍ଥିର ପାଣିରେ ଡେଙ୍ଗୁର ଜନ୍ମସ୍ଥାନ କହିବା, ତେଣୁକରି ବିଏମ୍ସି କେବଳ ସଚେତନତା କରାଉଛି, ବିଏମ୍ସି ସଚେତନତା କରୁଛି, ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସଚେତନତା ରହିବା ଆବଶ୍ୟକ। କାରଣ ଯେହେତୁ ନିଜ ଘରର ଛାତ ଉପରେ ଟାଙ୍କି ପାଣି ହେଉ ବା ଘରେ ରଖୁଥିବା ଯେକୌଣସି ସ୍ଥିର ପାତ୍ରରେ ଡେଙ୍ଗୁର ଜନ୍ମସ୍ଥାନ, ତେଣୁକରି ଲୋକମାନେ ମଧ୍ୟ ନିଜେ ସଚେତନ ହେବା ଆବଶ୍ୟକ ଏବଂ ମଶାରୀ ଟାଙ୍କି ଶୋଇବା ଆବଶ୍ୟକ। ବିଏମ୍ସି ତରଫରୁ କେଉଁଠି ନା କେଉଁଠି ଗୋଟେ ଅବହେଳା ରହିଯାଇଛି, ଯାହା ଫଳରେ ଆଜି ଆମକୁ ଏଇ ଦିନ ଦେଖିବାକୁ ପଡ଼ୁଛି ପାଖାପାଖି 453 ଜଣ ଡେଙ୍ଗୁରେ ଚିହ୍ନଟ ହୋଇସାରିଲାଣି ଏବଂ ଜଣଙ୍କର ମଧ୍ୟ ଡେଙ୍ଗୁରେ ମୁଣ୍ଡ ନେଇସାରିଲାଣି। ତେଣୁକରି ଏବେ ବିଏମ୍ସିକୁ ତତ୍ପର ହେବାର ଜରୁରୀ ଅଛି, ଯଦି ଏବେ ତତ୍ପର ବିଏମ୍ସି ନ ହେଉଛି ତ ଆଗାମୀ ଦିନରେ ଏଇ ଡେଙ୍ଗୁ ଗୋଟେ ସମୟରେ ଭୁବନେଶ୍ୱର ପାଇଁ ମହାମାରୀର ରୂପ ନେଇପାରେ, ସ୍ଥିତି ଭୟାନକ ହୋଇପାରେ। ତେବେ ଏବେ ସିଧାସଳଖ ଯିବେ କୋରାପୁଟ, ଯେଉଁଠି ରହିଛନ୍ତି ପ୍ରତିନିଧି ଗୋପାଳ ପାଢି। ଗୋପାଳ, କୋରାପୁଟରେ ଡେଙ୍ଗୁର ଷ୍ଟାଟସ୍ କ'ଣ ରହିଛି? ସାମ୍ନା କାଣିଛୁ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ବନ୍ଧୁଗାଁ ବ୍ଲକ, ବନ୍ଧୁଗାଁ ବ୍ଲକର ସାନସରପଲି ଗ୍ରାମରେ ଯେହେତୁ 47 ଜଣଙ୍କୁ ଜ୍ୱର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି, ଦେହ ଅସୁସ୍ଥ ଅଛି। ସେମାନେ ଯେହେତୁ 100 କିଲୋମିଟର ଦୂର ରହୁଛନ୍ତି ମୁଖ୍ୟ ଚିକିତ୍ସାଳୟରୁ, ସେମାନଙ୍କ ପାଇଁ ବ୍ୟବସ୍ଥା ଯେହେତୁ ସେଠି ବିଫଳ ହେଇଛି, ଜିଲ୍ଲା ପ୍ରଶାସନ କଥା କହିବା ନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବା, ଏଠି ଚିତ୍ର ଆସୁଛି ଯେହେତୁ ସେମାନେ ଆନ୍ଧ୍ରପ୍ରଦେଶ ଯିବେ, ପାର୍ବତପୁରମ୍, ବିଜୟନଗରମ୍ ଯେଉଁ ପ୍ରାଇଭେଟ୍ ମେଡିକାଲ ଅଛି ସେମାନେ ଚିକିତ୍ସା ବି ହେଉଛନ୍ତି। ସେଥିଭିତରୁ ଯାହା ରିପୋର୍ଟ ଆସିଛି, ଯେଉଁ ଚିତ୍ର ଆମେ ଆଣିଛୁ ବାହାରକୁ, ଯେ 47 ଜଣ ଭିତରୁ 10 ଜଣର ପଜିଟିଭ୍ ଚିତ୍ର ଆସିଛି। ସେ ଭିତରୁ ଯଦି ଓଡ଼ିଶା ସରକାର କଥା କହିବା, କୋରାପୁଟ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ କଥା କହିବା, କିନ୍ତୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟ ଭିତରୁ ଯାହା ଖବର ନେଇଛୁ, 10ଟି ଭିତରୁ 2ଟି ସେମାନଙ୍କର ରକ୍ତ ନମୁନାରେ ପଜିଟିଭ୍ ଆସିଛି, ଆଉ ପୁଣି 3ଟି ରକ୍ତ ନମୁନା ବର୍ତ୍ତମାନ ତାର ଟେଷ୍ଟ ରିପୋର୍ଟ ବାହାରିବ, ଗତକାଲି ବି ଆସିଛି। ଏଇଠି ପ୍ରଶ୍ନ ଆସୁଛି, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସେଠି ଅଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାତ୍ର 2 କିଲୋମିଟର ବାଟ ରହିଛି ସାନ ସରପଲି ଗ୍ରାମ, ଆଉ ଗାଁର ଯେଉଁ ମୁଖ୍ୟ ଡ୍ରେନ୍ ରହିଛି ତା ପାଇଁ ଏଠି ସଫାସୁତୁରା କରିବା ପାଇଁ ଏଠି ପଞ୍ଚାୟତର ଫଣ୍ଡ ଅଛି, ଏଠି ଗାଁ କୂଳରେ ସମିତିର ଫଣ୍ଡ ଅଛି, ଏଇଟାକୁ ସଫାସୁତୁରା କରିବାରେ ବିଫଳ ବି ଆସୁଛି। ତା ସହିତ ପେସେଣ୍ଟ ମାନଙ୍କୁ ଚିକିତ୍ସା କରିବା ପାଇଁ ସେଠି ମେଡିକାଲ ଅଛି, କିନ୍ତୁ ରକ୍ତ ନମୁନା ଟେଷ୍ଟ ରିପୋର୍ଟ ଆସିବା ପାଇଁ ସେଠି ବ୍ୟବସ୍ଥା ବି ନାହିଁ, ଯଦ୍ୱାରା ସେମାନେ ଯାଉଛନ୍ତି ପାର୍ବତପୁରମ୍ ଯାଉଛନ୍ତି, ବିଜୟନଗରମ୍ ଯାଉଛନ୍ତି, ସେମାନେ ଚୌଧୁରୀ ପ୍ରାଇଭେଟ୍ ମେଡିକାଲରେ ଅଛନ୍ତି, ତିରୁମୁଲା ମେଡିକାଲରେ ଅଛନ୍ତି, ଯେଉଁ ପିତୃବାସ ଚୌଧୁରୀ ବୋଲି ଯେଉଁ ଚିତ୍ର ବି ଆମେ ସାମ୍ନା କାଣିଛୁ, ଯେଉଁ ବାସ୍ତବ ଚିତ୍ର ଦେଖୁଛୁ ଆମେ, ଯେଉଁ ଚିତ୍ର ଦେଖୁଥିବେ, ଯେହେତୁ 47 ଜଣର ଦେହ ଖରାପ ରହିଲା, ସେଥିଭିତରୁ ଯଦି କହିବା 10 ଜଣର ବର୍ତ୍ତମାନ ସୁଦ୍ଧା ଟେଷ୍ଟ ରିପୋର୍ଟ ଆସିଛି ପଜିଟିଭ୍, ଡେଙ୍ଗୁ କଥା କହିବା 10 ଜଣର ଆସୁଛି, ଆନ୍ଧ୍ର ମେଡିକାଲର ରିପୋର୍ଟ ଆସୁଛି, କିନ୍ତୁ ଓଡ଼ିଶା ଅଛି, କୋରାପୁଟ ଜିଲ୍ଲା ପ୍ରଶାସନ ଜିଲ୍ଲା ଚିକିତ୍ସାଳୟ ଅଛି, ତାଙ୍କ ପାଖରୁ ଯେଉଁ ରିପୋର୍ଟ ଆସୁଛି 3ଟି ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ। ତ ଗୋପାଳ, ଯାହା ଆପଣ କହୁଛନ୍ତି କି ଯଦି ମାନେ ରାଜ୍ୟ ସରକାରଙ୍କ ରିପୋର୍ଟ ଦେଖିବ ଏବଂ ଖାସ କରି ଯଦି ଆମେ ଦେଖିବା କୋରାପୁଟର ଜିଲ୍ଲା ପ୍ରଶାସନର ଯାହା ରିପୋର୍ଟ ରହିଛି ବର୍ତ୍ତମାନ ମେଡିକାଲ ରିପୋର୍ଟ, କି 3 ଜଣ କଥା ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ବିଭିନ୍ନ ଦିଗ କଥା ଉଠାଇଲେ, ଗୋଟେ କହିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା, ପାଖାପାଖି ଯେହେତୁ ଭଲ ହସ୍ପିଟାଲ ନାହିଁ, ସେଠି ଟେଷ୍ଟର ମୋତେ ଅସୁବିଧା ହେଉଛି, ସେମାନେ ବାଧ୍ୟ ହେଉଛନ୍ତି ଆନ୍ଧ୍ର ଉପରେ ନିର୍ଭର କରିବା ପାଇଁ, ଅନେକ ଗୋଟେ ସଚେତନତାର ଅଭାବ ରହିଛି। ତ ମୋଟ ଉପରେ ଯଦି ଆମେ ଦେଖିବା, ଯେହେତୁ କେସେସ୍ ଆସିଲାଣି ସାମ୍ନାକୁ, ତେଣୁ ଆଗକୁ କିଭଳି ଏହାର ମୁକାବିଲା କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାହେଉଛି?
ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବଦିନ ବି ଆମେ ଯେ ମକରନ୍ଦ ବେହୁରା ଅଛନ୍ତି ସିଡିଏମ୍ଓ ସହିତ ବି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ଯେହେତୁ ସେ କହିଲେ ନିହାତି ଆପଣ ନଜରକୁ ଆଣିଛନ୍ତି। ଖବର ବି ଆମ ପାଖରେ ଅଛି, ଯେହେତୁ ସେମାନେ ଆନ୍ଧ୍ରପ୍ରଦେଶ ପହଞ୍ଚନ୍ତି, ସେମାନେ ସେପଟେ ପହଞ୍ଚିକି ସେମାନେ ଯୋଉ ଚିକିତ୍ସା ହେଉଛନ୍ତି, କିନ୍ତୁ ଆମ ପ୍ରଶାସନ ଆମ ଅଧିକାରୀ ସେଠି ପହଞ୍ଚିବେ, ପହଞ୍ଚି ତାର ବ୍ୟବସ୍ଥା କରିବେ। ଯେହେତୁ ଆମ ନଜରକୁ ଆପଣ ଆଣିଛନ୍ତି, ନିହାତି ତାର ଆମେ ତଦନ୍ତ ସତ ଜିନିଷ ସାମ୍ନା ଆଣିବୁ, ତା ପାଇଁ ବ୍ୟବସ୍ଥା କରିବୁ କହିଥିଲେ। ଆଜି ଯାହା ରିପୋର୍ଟ ଅଛି, ଯେହେତୁ ସେମାନେ ଦଶଟି ରକ୍ତ ନମୁନା, ଯେହେତୁ ସେଥି ଯୋଉ ଆନ୍ଧ୍ର ରିପୋର୍ଟ ଯାହା ଦେଖୁଛନ୍ତି, ଦଶଟି ପଜିଟିଭ ଚିତ୍ର ଆସୁଛି ଡେଙ୍ଗୁର, ତା ସହିତ ଯଦି କହିବା ସେ ଭିତରୁ ଯୋଉ ଦୁଇଟି ଆସିଛି କୋରାପୁଟ ଜିଲ୍ଲା ଚିକିତ୍ସାଳୟ ଯୋଉ ଟେଷ୍ଟ କରାଯାଇଛି, ସେଥିରୁ ଦୁଇଟି ସେମାନେ ଦେଖୁଛନ୍ତି ପଜିଟିଭ ଅଛି, ପୁଣି ଆଉ ତିନିଟା ଟେଷ୍ଟ ଚାଲିଛି, ଗତକାଲି ଆସିଛି, ତା ରିପୋର୍ଟ ଆସିନି ସାମ୍ନାକୁ। ଏଠି ପ୍ରଶ୍ନ ଆସୁଛି, ଦେଖନ୍ତୁ, ଯେହେତୁ ଜିଲ୍ଲା ପ୍ରଶାସନ କଥା ତ ରହିଲା, କିନ୍ତୁ ଗ୍ରାଉଣ୍ଡରେ ଯୋଉମାନେ ଅଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, ସେ ବିଭାଗୀୟ ଡକ୍ଟର ଅଛନ୍ତି, କଂଗ୍ରେସର ପ୍ରତିନିଧି ଦଳ ବି ପହଞ୍ଚିଥିଲେ, ବାରମ୍ବାର ଅବଗତ କରିଥିଲେ, କିନ୍ତୁ ଆଜିର କଥା ନୁହଁ। ଏଇଟା ହଉଛି, ଦେଖନ୍ତୁ, ରିପୋର୍ଟ ସବୁବେଳେ ଏମିତି ବି କୋରାପୁଟ ଯେହେତୁ ଉପାନ୍ତ ଅଞ୍ଚଳରେ ଆସୁଛି, ଖାଲି ସହରକୁ ଛାଡ଼ିଦେବା, ଯଦି ବାକି ଅଞ୍ଚଳରେ କେତେବେଳେ ଅଜଣା ରୋଗର ଆତଙ୍କ, ତ କେତେବେଳେ ଡେଙ୍ଗୁ, କେତେବେଳେ ମ୍ୟାଲେରିଆ, ଏବେ ତ ପୁଣି କରୋନା ଚାଲିଛି, ତ ମୋଟ ଉପରେ ଲୋକେ ଆ ଭିତରେ ପେଶି ହେଉଛନ୍ତି, ଯେମିତି ଲାଗୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୋଟେ ଭୁଷୁଡ଼ି ପଡ଼େ ସେ ଅଞ୍ଚଳରେ, ତ ବର୍ତ୍ତମାନ ଯେମିତି ଆଉ ଲୋକ ଏଥିରେ ସଂକ୍ରମିତ ନହୁଅନ୍ତୁ, ତା ପୂର୍ବରୁ ମାନେ କ'ଣ ସବୁ ପଦକ୍ଷେପ ନିଆଯିବ? ଆପଣ କଥା ଉଠିଲେ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସେ କ'ଣ କହୁଛନ୍ତି ଏ ନେଇ, ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିକ୍ରିୟା କ'ଣ ଦିଆଯାଉଛି? ମକରନ୍ଦ ବେହୁରା ଯାହା ବି ପ୍ରତିକ୍ରିୟା ଗତକାଲି ରଖିଥିଲେ, କହିଥିଲେ ଯେହେତୁ ଆମେ ବର୍ତ୍ତମାନ ସେଠି ଟିମ୍ ଆମର ପହଞ୍ଚିବ, ଆଜି ପିଆର୍ଆଇ ମେମ୍ବର ବି ସେମାନେ ସାମିଲ ହେଇକି ଅଛନ୍ତି, ଗୋଟେ ଦଳ ଗତକାଲି ପହଞ୍ଚନ୍ତି, ଆଜି ବି ସେଠି ଅଛନ୍ତି, କାନାଗାଁ ପଞ୍ଚାୟତରେ ବି ସେ ଚିତ୍ର ସାମ୍ନାକୁ ଆସୁଛି, ଯେହେତୁ ଗାଁରୁ ମାତ୍ର 2 କିଲୋମିଟର ଦୂର ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଜିଲ୍ଲା ପ୍ରଶାସନ ଅଛନ୍ତି, ସେଠି ବିଭିନ୍ନ ଅଧିକାରୀ ଅଛନ୍ତି, କିନ୍ତୁ ସେଠି ଚିକିତ୍ସା କରିବା ପାଇଁ ରକ୍ତ ନମୁନା ଟେଷ୍ଟ ରିପୋର୍ଟ କାହିଁକି ଦିଆଯାଉନି, ଯଦ୍ୱାରା ସେମାନଙ୍କୁ ଆତ୍ମବିଶ୍ୱାସ ଭାଙ୍ଗିଯାଉଛି, ରୋଗୀମାନଙ୍କର ସେମାନେ ବାଧ୍ୟ ହେଉଛନ୍ତି, ଆନ୍ଧ୍ର ସେମାନେ ବାଟ ବାହାର କରୁଛନ୍ତି କିଭଳି ଭାବରେ ଲୋକମାନେ ସହଜରେ ପାଇପାରିବେ ଚିକିତ୍ସା ସୁବିଧା, ଏବଂ ଖାସ କରି ଯେମିତି ଡେଙ୍ଗୁ ସ୍ଥିତି ଉପୁଜିଲାଣି, ଟେଷ୍ଟ କେମିତି ସେମାନେ ନିଜ ରାଜ୍ୟରେ ବା ନିଜ ଜିଲ୍ଲାରେ କରିପାରିବେ, ସେ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଗୋପାଳ, ଧନ୍ୟବାଦ ଚିନ୍ମୟୀ। ତେବେ ଏ ନେଇ ବର୍ତ୍ତମାନ ଯେଉଁ ଡେଙ୍ଗୁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଏ ନେଇ କଂଗ୍ରେସ ଏବଂ ବିଜେପି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି, ଆସନ୍ତୁ ଶୁଣିବା କ'ଣ କୁହାଯାଇଥିଲା କଂଗ୍ରେସ ଏବଂ ବିଜେପି ପକ୍ଷରୁ। ଯେଉଁଭଳି ଭାବରେ ଡେଙ୍ଗୁ ପ୍ରଭାବ ବିସ୍ତାର କରି ଚାଲିଛି, ଏବଂ ଡେଙ୍ଗୁ ଦ୍ୱାରା ଲୋକ ମଧ୍ୟ କାଲି ଜଣେ ନାବାଳିକା ତା ଦେହରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ମଧ୍ୟ କରିଛି। ଆମେ ଗତକାଲି ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରଠାରେ ଏହା ଡେଙ୍ଗୁ ବିରୁଦ୍ଧରେ ଏକ ଆନ୍ଦୋଳନ ମଧ୍ୟ କରିଛୁ। ଆନ୍ଦୋଳନ କରିବାର କାରଣ ଏହିକି ଯେ ମାନେ ସରକାରଙ୍କୁ ବା ଭୁବନେଶ୍ୱର ମ୍ୟୁନିସିପାଲିଟିକୁ ସୂଚାଇ ଦେବାକୁ ଚାହୁଁଥିଲୁ, ବର୍ଷା ଆରମ୍ଭ ହୋଇଗଲାଣି, ମାସେ ପରେ ହୋଇଗଲାଣି, ଡେଙ୍ଗୁ ବା ବିଭିନ୍ନ ମଶାଙ୍କର ପ୍ରାଦୁର୍ଭାବ ନିଶ୍ଚିତ ଭାବରେ ବଢ଼ିବ, ତା ପୂର୍ବରୁ ଭୁବନେଶ୍ୱର ମ୍ୟୁନିସିପାଲିଟି କାହିଁକି ପ୍ରତିକାର କରିନାହିଁ? ବହୁ ଆଗରୁ ଶୁଣୁଥିଲେ ଦିଲ୍ଲୀରେ ଡେଙ୍ଗୁ ହେଉଛି, ସୁରାଟରେ ଡେଙ୍ଗୁ ହେଉଛି, ଏବଂ ଅନ୍ୟାନ୍ୟ ଜାଗାରେ ଡେଙ୍ଗୁ ହେଉଛି, ଓଡ଼ିଶାରେ ଡେଙ୍ଗୁର ନାଁ ଗନ୍ଧ ନଥିଲା, ଏବଂ ଓଡ଼ିଶାରେ ବର୍ତ୍ତମାନ ଡେଙ୍ଗୁ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଯଦି ଅର୍ବାନ ମନ୍ତ୍ରୀ ନିଜେ ନିଜର ନାଁଟାକୁ କାଟିବା ପାଇଁ, ମର୍ଡ଼ର କେସ୍ରୁ ନିଜର ନାଁଟାକୁ କାଟିବାକୁ ସେ ବ୍ୟସ୍ତ, ପୋଲିସର ହାତ ଗୋଡ଼ ଧରିକି ନିଜ ନାଁଟାକୁ କେମିତି କାଟିବେ ସେଥିପାଇଁ ବ୍ୟସ୍ତ, କିନ୍ତୁ କେମିତି ଡେଙ୍ଗୁ ମୁକାବିଲା ହେବ, କେମିତି ଅର୍ବାନ ଲୋକାଲ ବଡିଜ୍ ଡେଙ୍ଗୁ ମୁକାବିଲା କରିବେ, ସେଥିପାଇଁ ନିର୍ଦ୍ଦିଷ୍ଟ କୌଣସି ଡାଇରେକ୍ସନ ଅର୍ବାନ ବିଭାଗରୁ ନାହିଁ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ହାତ ଟେକି ଦେଇଛି, ଏହାର କାରଣ ହେଲା ଗୋଟେ ଡେଙ୍ଗୁର ସ୍ପେଶାଲିଜ୍ଡ ୱାର୍ଡ, ଯେଉଁଟା କ୍ୟାପିଟାଲ ହସ୍ପିଟାଲ, ଯେଉଁଟା ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ସିଟି, ସେଠି ମଧ୍ୟ ଗୋଟେ ସ୍ପେଶାଲାଇଜ୍ଡ ୱାର୍ଡ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ ବୋଲି ଆମର ତଥ୍ୟ କହୁଛି, ଏବଂ ମିଡ଼ିଆ ଫ୍ରେଣ୍ଡସ୍ମାନେ ମଧ୍ୟ ତାକୁ ଇଏ କରୁଛନ୍ତି, କୁହାକୁହି ହେଉଛନ୍ତି ସେ ସମ୍ପର୍କରେ। ସମୟ ହେଉଛି ବୁଲେଟିନ୍ କରି ରଖିବା, ନମସ୍କାର।